ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନ କରି ଆଚାର୍ଯ୍ୟ ଚାଣକ୍ୟଙ୍କ ଆଉ ଏକ ସୁନ୍ଦର ପ୍ରେରଣାଦାୟକ ଶିକ୍ଷାମୂଳକ କାହାଣୀ ଶୁଣିବା। ଏହାକୁ ଟିକେ ଗମ୍ଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦିନେ ନିଜ ପ୍ରାସାଦର ଉପର କୋଠରୀରୁ ପାଟଳିପୁତ୍ର ରାଜ୍ୟକୁ ନିରୀକ୍ଷଣ କରୁଥିଲେ। ସବୁକିଛି ଶାନ୍ତ ଥିଲା, କିନ୍ତୁ ତାଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେ ନିଜ ଗୁରୁ ଅଖଣ୍ଡ ଭାରତର ନିର୍ମାତା ଆଚାର୍ଯ୍ୟ ଚାଣକ୍ୟଙ୍କୁ ଏକ ଅତ୍ୟନ୍ତ ଗଭୀର ଏବଂ ବିଚଳିତ କରୁଥିବା ପ୍ରଶ୍ନ ପଚାରିଲେ। ସେ କହିଲେ, ଆଚାର୍ଯ୍ୟ, ମୋ ମନରେ ଏପରି ଏକ ସନ୍ଦେହଜନକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହା ମୋତେ କେତେକ ଦିନ ହେବ ଶାନ୍ତିରେ ଶୋଇବାକୁ ମଧ୍ୟ ଦେଉନାହିଁ। ମୁଁ ଯେତେବେଳେ ଏହି ସଂସାରକୁ ଦେଖେ, ନୀତି ଏବଂ ନ୍ୟାୟ ମୋତେ ଜଟିଳ ବୋଲି ପ୍ରତୀତ ହୁଏ। ଯେଉଁ ଲୋକମାନେ ଛଳକପଟ କରନ୍ତି, ମିଛ କହନ୍ତି, ଦୁର୍ବଳମାନଙ୍କ ଅଧିକାର ଛଡ଼ାଇ ନିଅନ୍ତି, ସେମାନେ ମୋତେ ପ୍ରାୟତଃ ସୁଖ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଉଥିବାର ଦେଖାଯାନ୍ତି। ତାଙ୍କ ପାଖରେ ପ୍ରଚୁର ଧନ ଅଛି, ସମାଜରେ ପ୍ରତିଷ୍ଠା ଅଛି ଏବଂ ସୁଖ ସୁବିଧାର ସବୁ ସାଧନ ଅଛି। ଅନ୍ୟପଟେ ଯେଉଁ ଲୋକମାନେ ଧର୍ମ ମାର୍ଗରେ ଚାଲନ୍ତି, ସତ୍ୟ କହନ୍ତି, ସଚ୍ଚୋଟ ଅଟନ୍ତି, ସେମାନଙ୍କ ଜୀବନରେ ପ୍ରାୟତଃ ଅସୀମ କଷ୍ଟ ଏବଂ ସଂଘର୍ଷ ଦେଖାଯାଏ। ଏପରି କାହିଁକି ଆଚାର୍ଯ୍ୟ? କ'ଣ ଭାଗ୍ୟ କିମ୍ବା ପ୍ରକୃତି ନ୍ୟାୟ କରେ ନାହିଁ? କ'ଣ ଖରାପ ଲୋକମାନେ ସଦାସର୍ବଦା ଆନନ୍ଦରେ ରହିବେ ଏବଂ ଭଲ ଲୋକମାନେ ଦୁଃଖୀ ହୋଇ ରହିବେ? ଆଚାର୍ଯ୍ୟ ଚାଣକ୍ୟ ନିଜ କୁଟୀରରେ ବସି ଗ୍ରନ୍ଥ ଅଧ୍ୟୟନ କରୁଥିଲେ। ସେ ଗ୍ରନ୍ଥ ବନ୍ଦ କଲେ, ଚନ୍ଦ୍ରଗୁପ୍ତଙ୍କ ଆଡ଼କୁ ଚାହିଁଲେ ଏବଂ ଏକ ଅତ୍ୟନ୍ତ ଶାନ୍ତ କିନ୍ତୁ ରହସ୍ୟମୟ ସ୍ମିତହାସ୍ୟ ସହ କହିଲେ, ଚନ୍ଦ୍ରଗୁପ୍ତ, ତୁମର ପ୍ରଶ୍ନ ବହୁତ ଗଭୀର। ଜଣେ ଶାସକ ହୋଇଥିବା ହେତୁ ତୁମକୁ ଏହାର ରହସ୍ୟ ବୁଝିବା ନିହାତି ଦରକାର। କିନ୍ତୁ ତୁମର ସମସ୍ୟା ହେଉଛି, ତୁମେ କେବଳ ବାହାର ଆବରଣକୁ ଦେଖୁଛ, ତା ଭିତରେ ଲୁଚି ରହିଥିବା ସତ୍ୟକୁ ନୁହେଁ। ତୁମେ ଯାହାକୁ ସୁଖ ବୋଲି ଭାବୁଛ, ତାହା କେବଳ ସମ୍ପଦର ଗଦା। ଧନ ସମ୍ପଦ ସବୁବେଳେ ସୁଖ ପ୍ରଦାନ କରିବ, ଏହାର କୌଣସି ପ୍ରମାଣ ନଥାଏ। ଚାଣକ୍ୟ ନିଜ ସ୍ଥାନରୁ ଉଠି କହିଲେ, ମୋତେ ଗୋଟିଏ କଥା କୁହ ଚନ୍ଦ୍ରଗୁପ୍ତ, ଯଦି କୌଣସି ବ୍ୟବସାୟୀ ପାଖରେ ସୁନା ଓ ରୂପାରେ ଭରା ଏକ ବିଶାଳ କୋଠରୀ ଥାଏ, ମଖମଲର ବିଛଣା ଥାଏ, କିନ୍ତୁ ତାକୁ ରାତିସାରା ଏହି ଭୟ ଘାରିଥାଏ ଯେ କେହି ତାକୁ ହତ୍ୟା କରି ତାର ଧନ ଲୁଟି ନେବ, ତେବେ କୁହ, ସେ କ'ଣ ପ୍ରକୃତରେ ସୁଖୀ? ଚନ୍ଦ୍ରଗୁପ୍ତ ଉତ୍ତର ଦେଲେ, କଦାପି ନୁହେଁ ଆଚାର୍ଯ୍ୟ, ସେ ତ ଜଣେ ବନ୍ଦୀ ସଦୃଶ। ଚାଣକ୍ୟ କହିଲେ, ଏହା ହିଁ ମଣିଷର ସବୁଠାରୁ ବଡ଼ ଭ୍ରାନ୍ତି। ଲୋକମାନେ ଐଶ୍ୱର୍ଯ୍ୟକୁ ହିଁ ସୁଖ ବୋଲି ଭାବି ନିଅନ୍ତି। ଯେଉଁ ବ୍ୟକ୍ତି ଛଳ ଏବଂ ପ୍ରତାରଣାରୁ ଧନ ରୋଜଗାର କରେ, ସେ ବାହାରୁ ଯେତେ ପ୍ରସନ୍ନ ଦେଖାଗଲେ ମଧ୍ୟ ତା ଭିତରେ ନିରନ୍ତର ଏକ ଯୁଦ୍ଧ ଚାଲିଥାଏ। ତାକୁ ପ୍ରତି ମୁହୂର୍ତ୍ତରେ ଏହି ଭୟ ସତାଏ ଯେ ତାର ମିଛ ଧରା ପଡ଼ିଯିବ। ତାକୁ ନିଜ ମିତ୍ର, ନିଜ ସେବକ ଏବଂ ନିଜ ଛାଇ ଉପରେ ବି ସନ୍ଦେହ ହେବାକୁ ଲାଗେ। ଯିଏ ଅନ୍ୟକୁ ପ୍ରତାରିତ କରିଛି, ସେ ଭଲ ଭାବେ ଜାଣିଛି ଯେ ଅନ୍ୟ କେହି ମଧ୍ୟ ତାକୁ ପ୍ରତାରିତ କରିପାରେ। ଏପରି ବ୍ୟକ୍ତି ରାତିର ଅନ୍ଧକାରରେ କେବେ ଶାନ୍ତିରେ ଶୋଇପାରେ ନାହିଁ। ତାର ଧନ ହିଁ ତାର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଯିଏ ଛଳ କରେ, ସେ ଅନ୍ୟକୁ ପ୍ରତାରିତ କରିବା ପୂର୍ବରୁ ନିଜର ଶାନ୍ତିକୁ ପ୍ରତାରିତ କରେ। ଚନ୍ଦ୍ରଗୁପ୍ତ ଧ୍ୟାନ ସହକାରେ ଶୁଣୁଥିଲେ। ସେ ପୁଣି ପଚାରିଲେ, କିନ୍ତୁ ଆଚାର୍ଯ୍ୟ, ଯଦି ତାଙ୍କ ଭିତରେ ଭୟ ଅଛି, ତଥାପି ସେମାନେ ବାହାର ରୂପରେ ତ ସଫଳ, ପ୍ରକୃତି ତାଙ୍କୁ ତୁରନ୍ତ ଦଣ୍ଡ କାହିଁକି ଦିଏ ନାହିଁ? ଚାଣକ୍ୟ ଗମ୍ଭୀର ସ୍ୱରରେ ଉତ୍ତର ଦେଲେ। ସେ କହିଲେ, ଚନ୍ଦ୍ରଗୁପ୍ତ, ପ୍ରକୃତି ଏବଂ କର୍ମର ସିଦ୍ଧାନ୍ତ ମଣିଷର ବ୍ୟାକୁଳତା ଅନୁସାରେ କାର୍ଯ୍ୟ କରେ ନାହିଁ। ତୁମେ କେବଳ ଗୋଟିଏ ଦୃଶ୍ୟ ଦେଖୁଛ, ପୁରା ନାଟକ ନୁହେଁ। ତୁମେ ବର୍ତ୍ତମାନର ଏକ ଛୋଟ ଅଂଶ ଦେଖୁଛ, ଯେତେବେଳେ କି କର୍ମର ଖାତା ବହୁତ ଲମ୍ବା। ଏହାକୁ ଏକ ଉଦାହରଣରୁ ବୁଝ। ଯଦି କୌଣସି ବ୍ୟକ୍ତି ଆଜି ମିଠା ଫଳ ଖାଉଛି, ତେବେ ଏହାର ଅର୍ଥ ଏହା ନୁହେଁ ଯେ ସେ ଆଜି ଯେଉଁ କାର୍ଯ୍ୟ କରୁଛି, ଏହା ତାହାରି ଫଳ। ଏହି ଫଳ ସେହି ବୃକ୍ଷର, ଯାହାର ମଞ୍ଜି ସେ ବହୁ ପୂର୍ବରୁ ବୁଣିଥିଲା। ଠିକ୍ ସେହିପରି ଯେଉଁ ଦୁଷ୍ଟ ବ୍ୟକ୍ତି ଆଜି ସୁଖ ଭୋଗ କରୁଛି, ତାହା ତାର ପୂର୍ବରୁ କରାଯାଇଥିବା କୌଣସି ଭଲ କର୍ମ କିମ୍ବା ପୂର୍ବ ପରିଶ୍ରମର ପରିଣାମ। କିନ୍ତୁ ଆଜି ସେ ଯେଉଁ ଛଳ ଓ କପଟ କରୁଛି, ସେ ଭବିଷ୍ୟତ ପାଇଁ କଣ୍ଟା ଗଛର ମଞ୍ଜି ବୁଣୁଛି। ଚାଣକ୍ୟ ଆଗକୁ କହିଲେ, ସମୟ ଆସିଲେ ପୁରୁଣା ପୁଣ୍ୟର ଫଳ ଶେଷ ହୋଇଯାଏ, ଆଉ ତାପରେ ଯେଉଁ ବିଷ ସେ ଆଜି ବୁଣିଛି, ତାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। ମଣିଷର ଅଦାଲତରୁ କୌଣସି ଅପରାଧୀ ଖସି ଯାଇପାରେ, ରାଜାଙ୍କ ନଜରରୁ କେହି ଲୁଚି ଯାଇପାରେ, କିନ୍ତୁ କର୍ମର ନିୟମରୁ କେହି ବଞ୍ଚିପାରିବେ ନାହିଁ। ପ୍ରକୃତି ସମୟ ନିଏ, ମଞ୍ଜି ବୁଣୁ ବୁଣୁ ବୃକ୍ଷ ହୋଇଯାଏ ନାହିଁ, ସମୟ ଲାଗେ। ସେହିପରି କର୍ମର ଫଳ ମଧ୍ୟ ଉଚିତ ସମୟରେ ହିଁ ଆସିଥାଏ। ଚନ୍ଦ୍ରଗୁପ୍ତଙ୍କ ମନରେ ଏବେ ଆଉ ଏକ ସନ୍ଦେହ ଜନ୍ମ ନେଲା। ସେ ପଚାରିଲେ, ଆଚାର୍ଯ୍ୟ, ଆପଣଙ୍କ କଥା ସତ୍ୟ, କିନ୍ତୁ ସେହି ସଜ୍ଜନ ଏବଂ ଇମାନଦାର ଲୋକଙ୍କ କଥା କ'ଣ, ଯେଉଁମାନେ ଧର୍ମପଥରେ ଚାଲି ମଧ୍ୟ ଦୁଃଖୀ ରହନ୍ତି? କ'ଣ ଭଲ ପଣର ପୁରସ୍କାର କେବଳ ଦୁଃଖ? ଚାଣକ୍ୟ ଏକ ଗଭୀର ନିଶ୍ୱାସ ନେଲେ ଏବଂ କହିଲେ, ଏହା ହିଁ ସେହି ବିନ୍ଦୁ ଯେଉଁଠାରେ ଅଧିକାଂଶ ଲୋକ ଭୁଲ କରନ୍ତି।
ଚନ୍ଦ୍ରଗୁପ୍ତ, ଧର୍ମ ପଥରେ ଚାଲିବା ଏବଂ ମୂର୍ଖ ହେବା ଏହି ଦୁଇଟି ମଧ୍ୟରେ ବହୁତ ଫରକ ଅଛି। ଲୋକମାନେ ନିଜର ଦୁର୍ବଳତା ଏବଂ ଅଜ୍ଞାନତାକୁ ପ୍ରାୟତଃ ଭଲପଣର ନାମ ଦେଇଦିଅନ୍ତି। ମୋର ଏହି ନୀତି ସଦାସର୍ବଦା ମନେ ରଖିବ। ଜଙ୍ଗଲରେ ଯେଉଁ ଗଛ ସବୁଠାରୁ ସିଧା ଥାଏ, କାଠୁରିଆମାନେ ସବୁଠାରୁ ପ୍ରଥମେ ତାହାକୁ ହିଁ କାଟନ୍ତି। ଫୁଙ୍ଗୁଳା କିମ୍ବା ବଙ୍କାଟଙ୍କା ଗଛକୁ କେହି ଛୁଅନ୍ତି ନାହିଁ। ଚନ୍ଦ୍ରଗୁପ୍ତ ସ୍ତବ୍ଧ ହୋଇଗଲେ। ଚାଣକ୍ୟ ନିଜ କଥାକୁ ସ୍ପଷ୍ଟ କରି କହିଲେ, ଇମାନଦାର ହେବାର ଅର୍ଥ ଏହା ନୁହେଁ ଯେ ତୁମେ ଆଖି ବୁଜି ଦୁନିଆକୁ ବିଶ୍ୱାସ କରିନେବ। ଯେଉଁ ବ୍ୟକ୍ତି ସତ୍ୟ କହେ କିନ୍ତୁ ସତର୍କ ନୁହେଁ, ସେ ସଂସାରର ଛଳିମାନଙ୍କ ଶିକାର ହେବ ହିଁ ହେବ। ତାର ଦୁଃଖ ଈଶ୍ୱରଙ୍କ ଦିଆଯାଇଥିବା ଦୁଃଖ ନୁହେଁ, ବରଂ ତା ନିଜର ଅସାବଧାନତାର ପରିଣାମ। ସଜ୍ଜନତା ସହିତ ବ୍ୟକ୍ତି ଭିତରେ ଚତୁରତା ଏବଂ ସାମର୍ଥ୍ୟ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି ତୁମ ପାଖରେ ଶକ୍ତି ନାହିଁ, ତେବେ ତୁମର ସତ୍ୟତାକୁ ସଂସାର ତୁମର ଦୁର୍ବଳତା ଭାବିନେବ। ସଂସାର କେବଳ ତାହାରି ଭଲପଣକୁ ସମ୍ମାନ କରେ ଯାହା ପାଖରେ ଖରାପକୁ ନଷ୍ଟ କରିବାର ଶକ୍ତି ଥାଏ। ଚାଣକ୍ୟ ଆଗକୁ କହିଲେ, ଆଉ ରହିଲା ସେହି ଲୋକଙ୍କ କଥା ଯେଉଁମାନେ ଈଶ୍ୱରଙ୍କ ପୂଜାପାଠ କରନ୍ତି ଏବଂ ତଥାପି ଦୁଃଖୀ ରହନ୍ତି, ତେବେ ଏହାର କାରଣ ତାଙ୍କର ସ୍ୱାର୍ଥ। ଅଧିକାଂଶ ଲୋକ ଈଶ୍ୱରଙ୍କ ପୂଜା କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ସହ ବ୍ୟବସାୟ କରନ୍ତି। ହଁ ଚନ୍ଦ୍ରଗୁପ୍ତ, କଥାଟି ପିତା ହେଲେ ମଧ୍ୟ ସତ୍ୟ ଅଟେ। ସେମାନେ ଭାବନ୍ତି ମୁଁ ଦାନ କରିବି ତ ମୋତେ 2 ଗୁଣ ଉପହାର ମିଳିବ। ମୁଁ ମନ୍ଦିର ଯିବି ତ ମୋର ସବୁ କଷ୍ଟ ବିନା ପରିଶ୍ରମରେ ଦୂର ହୋଇଯିବ। ଏହା ଭକ୍ତି ନୁହେଁ ଚନ୍ଦ୍ରଗୁପ୍ତ, ଏହା ଲୋଭ। ବାସ୍ତବ ଧର୍ମ ତାହା ଯାହା ତୁମ ଭିତରେ ସାହସ ସୃଷ୍ଟି କରେ, ଯାହା ତୁମକୁ କଠିନ ପରିସ୍ଥିତି ସହ ଲଢ଼ିବାର ଶକ୍ତି ଦିଏ। ଈଶ୍ୱର ତୁମକୁ ବୁଦ୍ଧି ଏବଂ ସାମର୍ଥ୍ୟ ଦିଅନ୍ତି, କିନ୍ତୁ ଯୁଦ୍ଧ ତୁମକୁ ନିଜକୁ ହିଁ ଲଢ଼ିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଭାବେ ଯେ କେବଳ ହାତ ଯୋଡ଼ି ବସି ରହିଲେ ଜୀବନର କଷ୍ଟ ଦୂର ହୋଇଯିବ ଏବଂ ତାକୁ କୌଣସି କର୍ମ କରିବାକୁ ପଡ଼ିବ ନାହିଁ, ସେ ଅଜ୍ଞାନତାର ଗଭୀର ଅନ୍ଧକାରରେ ଜିଉଛି। ଚନ୍ଦ୍ରଗୁପ୍ତ ପଚାରିଲେ, ତେବେ ବାସ୍ତବ ସୁଖ କ'ଣ ଆଚାର୍ଯ୍ୟ? ମଣିଷ ସଦାସର୍ବଦା ସୁଖ ପଛରେ ଗୋଡ଼ାଏ। ଯେତେବେଳେ ତାକୁ ଧନ ମିଳେ ସେ ଆହୁରି ଧନ ଚାହେଁ, ଯେତେବେଳେ ପଦବୀ ମିଳେ ସେ ଆହୁରି ବଡ଼ ପଦବୀ ଚାହେଁ। ମଣିଷ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ କାହିଁକି? ଆଚାର୍ଯ୍ୟ ଚାଣକ୍ୟ ହସିଲେ। ସେ କହିଲେ, କାରଣ ସୁଖ ବାହ୍ୟ ବସ୍ତୁରେ ନଥାଏ, ଦୃଷ୍ଟିକୋଣ ଏବଂ ସନ୍ତୋଷରେ ଥାଏ। ସଂସାରର ସବୁଠାରୁ ବଡ଼ ଭୁଲ ଏହା ଯେ ମଣିଷ ସୁଖକୁ ବାହାରେ ଖୋଜେ। ସେ ଭାବେ ଯେତେବେଳେ ମୋର ସବୁ ଇଚ୍ଛା ପୂରଣ ହୋଇଯିବ ସେତେବେଳେ ମୁଁ ସୁଖୀ ହେବି, କିନ୍ତୁ ଇଚ୍ଛା କେବେ ହେଲେ ଶେଷ ହୁଏ ନାହିଁ। ଗୋଟିଏ ଇଚ୍ଛା ପୂରଣ ହେଲେ ଦ୍ୱିତୀୟଟି ଜନ୍ମ ନିଏ। ନିଆଁରେ ଯେତେ ଘିଅ ଢାଳିବ ତାହା ସେତେ ଅଧିକ ଜଳିବ। ମଣିଷ ସାରା ଜୀବନ ଏହି ତୃଷ୍ଣା ପଛରେ ଦୌଡ଼ୁଥାଏ ଏବଂ ଦିନେ ଏହି ଅଜ୍ଞାନତାରେ ଶେଷ ମଧ୍ୟ ହୋଇଯାଏ। ଚାଣକ୍ୟ ନିଜ ଶବ୍ଦକୁ ବିରାମ ଦେଇ ଶେଷ ଏବଂ ସବୁଠାରୁ ଗଭୀର ରହସ୍ୟ ବୁଝାଇଲେ। ସେ କହିଲେ, ଚନ୍ଦ୍ରଗୁପ୍ତ, ବାସ୍ତବ ସୁଖ ସେତେବେଳେ ପ୍ରକଟ ହୁଏ ଯେତେବେଳେ ମନରୁ ଲୋଭ ଏବଂ ଭୟ ସମାପ୍ତ ହୋଇଯାଏ। ଛଳନାରୁ ପ୍ରାପ୍ତ ହୋଇଥିବା ସାମ୍ରାଜ୍ୟ ତାସପତ୍ରର ପ୍ରାସାଦ ସଦୃଶ, ଯାହା ପବନର ଗୋଟିଏ ଝାଙ୍କାରେ ଭାଙ୍ଗି ପଡ଼ିପାରେ। କିନ୍ତୁ ସତ୍ୟ, ବୁଦ୍ଧି ଏବଂ ପୁରୁଷାର୍ଥରୁ ଗଢ଼ାଯାଇଥିବା ସାମ୍ରାଜ୍ୟ ଶତାବ୍ଦୀ ଶତାବ୍ଦୀ ଧରି ଅଟଳ ରହେ। ତେଣୁ ଅନ୍ୟମାନଙ୍କ ବାହ୍ୟ ଚମକ ଦମକ ଦେଖି କେବେ ବିଚଳିତ ହୁଅ ନାହିଁ। ଧନବାନ ହେବା ସୁଖୀ ହେବାର ପ୍ରମାଣ ନୁହେଁ ଏବଂ ସଂଘର୍ଷରେ ରହିବା ଦୁଃଖୀ ହେବାର ପ୍ରମାଣ ନୁହେଁ। ସୁଖର ସମ୍ପର୍କ ପରିସ୍ଥିତି ସହ ନୁହେଁ, ମନର ଅବସ୍ଥା ସହ ଅଛି। ଏକ ଅଶାନ୍ତ ମନ ସୁନାର ମହଲରେ ବି ଦୁଃଖୀ ରହିବ ଏବଂ ଏକ ଶାନ୍ତ ଓ ପୁରୁଷାର୍ଥ ମନ ଜଙ୍ଗଲର କୁଟୀରରେ ବି ଆନନ୍ଦିତ ରହିପାରେ। ଯେଉଁ ବ୍ୟକ୍ତି ପରିସ୍ଥିତିକୁ ନିନ୍ଦା କରିବା ପରିବର୍ତ୍ତେ ନିଜ ବୁଦ୍ଧି, ସାହସ ଏବଂ କର୍ମ ଦ୍ୱାରା ନିଜ ପଥ ନିଜେ ତିଆରି କରେ, ଶେଷରେ ସେ ହିଁ ବିଜୟୀ ହୁଏ ଏବଂ ସେ ହିଁ ପ୍ରକୃତରେ ସୁଖୀ। ସମ୍ରାଟ ଚନ୍ଦ୍ରଗୁପ୍ତ ଶ୍ରଦ୍ଧାର ସହ ନିଜ ମସ୍ତକ ନୁଆଇଦେଲେ। ତାଙ୍କୁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିସାରିଥିଲା। ତାଙ୍କର ସବୁ ସନ୍ଦେହ ଦୂର ହୋଇସାରିଥିଲା। ସେ ବୁଝିପାରିଲେ ଯେ ଜୀବନରେ ସଫଳତା ଏବଂ ସୁଖ କେବଳ ଭାଗ୍ୟରୁ ନୁହେଁ, ବରଂ ସତ୍ୟ, କର୍ମ, ସାହସ ଏବଂ ଚାଣକ୍ୟ ନୀତିର ସଠିକ୍ ଉପଯୋଗରୁ ପ୍ରାପ୍ତ ହୁଏ। ବନ୍ଧୁଗଣ, ଆଜି ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି କଥୋପକଥନ ଆମକୁ ଜୀବନର ସବୁଠାରୁ କଠୋର କିନ୍ତୁ ସତ୍ୟ ନିୟମ ବୁଝାଇଛି। ଆମେ ପ୍ରାୟତଃ ଅନ୍ୟମାନଙ୍କ ସଫଳତା ଦେଖି ଈର୍ଷା କରୁ କିମ୍ବା ଭାବୁ ଯେ ଖରାପ ଲୋକମାନେ କେତେ ସୁଖୀ, କିନ୍ତୁ ଆମେ ଏହା ଭୁଲିଯିବା ଉଚିତ ନୁହେଁ। ଯିଏ ସତ୍ୟ ଏବଂ ପରିଶ୍ରମର ନିୟମ ଉପରେ ଠିଆ ହୋଇନାହିଁ, ସେ କୌଣସି ସମୟରେ ବି ଭାଙ୍ଗି ପଡ଼ିପାରେ। ଆପଣଙ୍କ ପାଖରେ କେତେ ଧନ ଅଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସେହି ଧନକୁ ଆପଣ କେଉଁ ମାର୍ଗରୁ ରୋଜଗାର କରିଛନ୍ତି ତାହା ସ୍ଥିର କରିବ ଯେ ଆପଣଙ୍କୁ ରାତିରେ ନିଦ ହେବ କି ନାହିଁ। ତେଣୁ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ସିଧା ହୁଅନ୍ତୁ କିନ୍ତୁ ଦୁର୍ବଳ ନୁହେଁ, ଭଲ ହୁଅନ୍ତୁ କିନ୍ତୁ ମୂର୍ଖ ନୁହେଁ। ଜ୍ଞାନ, ସତର୍କତା ଏବଂ ପୁରୁଷାର୍ଥ ହିଁ ଜୀବନର ବାସ୍ତବ ସୁଖର ମାର୍ଗ। ଯଦି ଏହି ପ୍ରସଙ୍ଗଟି ଆପଣଙ୍କୁ କିଛି ନୂଆ ଭାବିବାକୁ ବାଧ୍ୟ କରିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ନିଜର ମତାମତ ମନ୍ତବ୍ୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଜୀବନ ବଦଳାଇ ଦେବା ଭଳି ଶିକ୍ଷାମୂଳକ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ବେଦାନ୍ତକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।